ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିତ୍ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆପଣଙ୍କର ବୃହସ୍ପତି ଚଳନ ଉପରେ। 2024 ମସିହା ମେ ମାସ 1 ତାରିଖ ଦିନ 12:59 ବୃହସ୍ପତି ନିଜସ୍ୱ ଆପଣଙ୍କର ମିତ୍ର ରାଶି ମେଷ ରାଶିରୁ ଆପଣଙ୍କର ଶତ୍ରୁ ରାଶି ବୃଷ ରାଶିକୁ ଚଳନ କରୁଛନ୍ତି। କୃତିକା ମେଷରୁ କୃତିକା ବୃଷ ରାଶିକୁ ବୃହସ୍ପତିଙ୍କର ଚଳନ, ତାହାଦ୍ୱାରା ଆପଣଙ୍କର ବିଭିନ୍ନ ରାଶିର କେମିତି ପ୍ରଭାବ ପଡ଼ିଥାଏ ସେ ବିଷୟରେ ତ ଆମେ ଆଲୋଚନା କରୁଛୁ। ଆଜି ଆମେ ଦେଖିନେବା ଆପଣଙ୍କର ତୁଳା ରାଶିରେ ବୃହସ୍ପତି ଚଳନ ଆପଣଙ୍କର କିପରି ଫଳ ନେଇକି ଆସୁଛି, ଆପଣଙ୍କ ପାଇଁ ଶୁଭ ଅଛି ନା ସାମାନ୍ୟ ଅଶୁଭ ଅଛି, ଯଦି ବି ଅଶୁଭ ଅଛି ତା'ର କ'ଣ କରିବେ ପ୍ରତିକାର, ଏହି ବିଷୟ ପର୍ଯ୍ୟନ୍ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆମର ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ ଲାଷ୍ଟରେ ଆପଣଙ୍କର ପ୍ରତିକାର ଆପଣଙ୍କୁ କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ଏଇଟା ଆମର ଆଷ୍ଟ୍ରୋଲୋଜିକାଲ ଚ୍ୟାନେଲ ଏବଂ ବାସ୍ତୁବିତ୍ ଚ୍ୟାନେଲ, ତେଣୁ ଆପଣମାନଙ୍କର ଯେକୌଣସି ଜାତକ ଜନିତ ସମସ୍ୟା କିମ୍ବା ବାସ୍ତୁଜନିତ ସମସ୍ୟା ରହୁଛି ତେବେ ନିଶ୍ଚିନ୍ତ ଭାବରେ ତଳେ ଯେଉଁ ନମ୍ବରଟା ଦିଆଯାଉଛି ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରି ଯୋଗାଯୋଗ ମଧ୍ୟ ମୋ ସହିତ କରିପାରିବେ, ମୋ ଅଫିସକୁ ମଧ୍ୟ ଆସିପାରିବେ। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ, ତେବେ ଆପଣ ନିଶ୍ଚିନ୍ତ ବୁଝିପାରିବେ କ'ଣ କ'ଣ ଭିଡ଼ିଓ ପଡ଼ୁଛି। ତେବେ ଆସନ୍ତୁ ପ୍ରଥମେ ଆମେ ଜାଣିନେବା ଆପଣଙ୍କର ତୁଳା ରାଶିରେ ଆପଣଙ୍କ 2024 ମସିହା ବୃହସ୍ପତି ଚଳନ କେମିତି ରଖୁଛି। ତେବେ 2024 ମସିହା ମେ ମାସର 1 ତାରିଖ ଦିନ ଯେଉଁ ବୃହସ୍ପତି ଚଳନ ରହୁଛି ଆପଣଙ୍କର ତୁଳା ରାଶିରେ ଅଷ୍ଟମ ବୃହସ୍ପତି ଆରମ୍ଭ ହୋଇଯିବ। ଅଷ୍ଟମ ବୃହସ୍ପତି ଆପଣଙ୍କର ଜାଣିଥିବେ, ମୁଁ ଆଗରୁ ମଧ୍ୟ କହିଛି, ଷଷ୍ଠ ଅଷ୍ଟମ ଦ୍ୱାଦଶ ବୃହସ୍ପତି ଏତେ ଶୁଭ ଫଳ ଦେଇନଥାଏ। ତେବେ ଆପଣଙ୍କର ଅଷ୍ଟମ ଗୋଚର ଫଳ ଅନୁଯାୟୀ ଅଷ୍ଟମ ବୃହସ୍ପତି ଆଣିଦେବ। ମାତ୍ର ଆପଣଙ୍କର ଶତ୍ରୁ ଘରେ ଯେହେତୁ ବୃହସ୍ପତିଙ୍କର ଚଳନ ରହିବ, ଅଷ୍ଟମ ବୃହସ୍ପତି ଯେତିକି ଆପଣଙ୍କର କ୍ଷୟକ୍ଷତି କରିବା କଥା ସେତିକି ଆପଣଙ୍କର କରିବ ନାହିଁ, କିଛିଟା ମାତ୍ରାରେ ତା'ର ପରିମାଣ କମିଯିବ। ଏବଂ ବୃହସ୍ପତି ଆପଣଙ୍କର ତୃତୀୟାଧିପତି ଷଷ୍ଠାଧିପତି, ତୁଳାରାଶିକୁ ତୃତୀୟାଧିପତି ଷଷ୍ଠାଧିପତି ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ରହିଲେ, ଷଷ୍ଠାଧିପତି ଯଦି ଅଷ୍ଟମ କ୍ଷେତ୍ରରେ ରହିଥାନ୍ତି ଏଇଠି ଗୋଟେ ବିପରୀତ ରାଜଯୋଗ ସୃଷ୍ଟି ହୁଏ। ଆପଣଙ୍କର ଆମ ୟା ପରେ ଆପଣଙ୍କର ସହିତ ଆଲୋଚନା କରିବି ଅଲଗା ଏକ ଭିଡ଼ିଓରେ ବିପରୀତ ରାଜଯୋଗଟା କ'ଣ, କିପରି ଫଳ ମିଳେ। ତେବେ ଷଷ୍ଠାଧିପତି ଯଦି ଅଷ୍ଟମ କ୍ଷେତ୍ରରେ ରହିବେ ତେବେ ଏଇଠି ଆପଣଙ୍କର ବିପରୀତ ରାଜଯୋଗ ଗୋଟେ ସୃଷ୍ଟି କରୁଛି। ତେବେ ତୁଳାରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିଟା ଆପଣଙ୍କର ପଡ଼ିଲା ଦ୍ୱାଦଶ କ୍ଷେତ୍ରରେ, ଯେଉଁଟାକି ଆମର କୁହାଯାଏ ବ୍ୟୟ କ୍ଷେତ୍ର। ଆପଣଙ୍କର ଏହି ବର୍ଷ ବ୍ୟୟର ପରିମାଣଟା ବହୁତ ଅତ୍ୟଧିକ ହୋଇଯିବ। ଆପଣଙ୍କର ଆୟ ଯେତିକି କରୁଛନ୍ତି ସେହି ତୁଳନାରେ ଆପଣଙ୍କର ସଞ୍ଚୟ ପରିମାଣ ଏତେ ରହିବନି। ହଠାତ୍ ଉପରେ ଆପଣଙ୍କର ମେଡ଼ିକାଲ କେସ୍ ହେଉ, ଆପଣଙ୍କର କୋର୍ଟ କଚେରୀ ମାମଲାରେ ହେଉ, କିମ୍ବା ଆପଣଙ୍କର କାହାର କୌଣସି ପ୍ରକାର ଅତି ଅର୍ଜେଣ୍ଟ ପଇସା ଦରକାର ହେବ, ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ବଢ଼ିଯିବ, ବ୍ୟୟ ଯୋଗଟା ଆପଣଙ୍କର ଜାତକ ଆପଣଙ୍କର ରାଶିରେ ବଢ଼ିବାର ସମ୍ଭାବନା ଯୋଗ ଦେଖାଦେଉଛି। ତାପରେ ଅଷ୍ଟମର ଅଷ୍ଟମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ସପ୍ତମ ଦୃଷ୍ଟି ଆପଣଙ୍କର ପଡ଼ୁଛି ଧନସ୍ଥାନକୁ। ଧନସ୍ଥାନକୁ ଦୃଷ୍ଟି ପଡ଼ିବା ହେତୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେତିକି ରୋଜଗାର ଆପଣ କରିବା କଥା ସେତିକି ରୋଜଗାର କରିପାରିବେନି, ମାନସିକ ବିଚଳତା ଯୋଗୁଁ ଆପଣଙ୍କର ରୋଜଗାର ମଧ୍ୟ ବାଧାବିଘ୍ନ ହେବ, କୌଣସି ଟାଇମ୍ ଆପଣଙ୍କର ଠିକ୍ଠାକ୍ ରହିବନି, ହଠାତ୍ ଉପରେ ରୋଜଗାର ଆପଣଙ୍କର କମିଲା ଭଳିଆ ଲାଗିବ, ମାତ୍ର ଯେତିକି ରୋଜଗାର ହେବ ସେଇଟା ଖର୍ଚ୍ଚର ପରିମାଣ ଅଧିକ, ଯେହେତୁ ଆପଣଙ୍କର ରୋଜଗାରଟା ଏତେ ଆଖି ଦୃଶିଆ ମଧ୍ୟ ରହିବ ନାହିଁ। ନବମ ଦୃଷ୍ଟି ପଡ଼ିଲା ଚତୁର୍ଥ କ୍ଷେତ୍ରକୁ। ଆପଣଙ୍କର ଯଦି ବିବାହିତ ଅଛନ୍ତି, ଆପଣଙ୍କର ଇନଲଜ୍ଙ୍କ ପାଇଁ ଆପଣଙ୍କ ଏଇଟା ଆପଣଙ୍କର ପ୍ରୋବ୍ଲେମେଟିକ୍ ସମୟ, କାହିଁକିନା ଆପଣଙ୍କର କୌଣସି ଇନଲଜ୍ଙ୍କ ସହିତ ଆପଣଙ୍କର ପାଟି ତୁଣ୍ଡ ଅଶାନ୍ତି, ଗଣ୍ଡଗୋଳ, ସ୍ପାଉସ୍ଙ୍କ ସହିତ ମଧ୍ୟ ଅଶାନ୍ତି ଗଣ୍ଡଗୋଳ ଇତ୍ୟାଦି ଆପଣଙ୍କର ଦେଖାଦେବାର ସମୟ ମଧ୍ୟ ଏଇଟା ରହିଛି। ତେଣୁ ଆପଣଙ୍କର ଇନଲଜ୍ ଫ୍ୟାମିଲି ତ ଯେତେବେଳକୁ ଆସୁଛନ୍ତି କିମ୍ବା ଆପଣ ତାଙ୍କ ସହିତ ରହୁଛନ୍ତି, ଟିକିଏ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନଚେତ୍ ନିଜେ ଟିକିଏ ଆପଣଙ୍କର କୁଲ୍ ରୁହନ୍ତୁ, ହଠାତ୍ ଉପରେ ରାଗ ପ୍ରକାଶ କରନ୍ତୁ ନାହିଁ, ହଠାତ୍ ଉପରେ ଗଣ୍ଡଗୋଳ ଷ୍ଟେଜ୍କୁ ଯାଆନ୍ତୁ ନାହିଁ। ଏବଂ ଆପଣଙ୍କର ତୃତୀୟାଧିପତି ଯେହେତୁ ଅଷ୍ଟମ କ୍ଷେତ୍ରରେ ରହିଛି, ଭାତୃ ଭଗିନୀ ସହିତ ସାମାନ୍ୟ ବିବାଦ, ଅଶାନ୍ତି, ମନାନ୍ତର, ମତାନ୍ତର, ଭୁଲ ବୁଝାମଣା ଇତ୍ୟାଦି ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ନିଜର ଶରୀରକୁ ଆଗ ଯତ୍ନଶୀଳ ରୁହନ୍ତୁ, କାହିଁକିନା ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ନିଜର ଶାରୀରିକ ଅସୁସ୍ଥତା ବଢ଼େଇ ଦିଏ, ନିଜର ପେଟ ଜନିତ ସମସ୍ୟା ବଢ଼େଇ ଦିଏ, ନିଜର ପେଟରେ ହଠାତ୍ ଉପରେ ପେନ୍ ହେବା, ଗଲବ୍ଲାଡର୍ ଷ୍ଟୋନ୍ ହେବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ଅଷ୍ଟମ ବୃହସ୍ପତି ପଡ଼ିଲେ ଆମର ଜ୍ୟୋତିଷ ଭାଷାରେ କୁହାଯାଏ ସ୍ୱାସ୍ଥ୍ୟ ଏବଂ ସମ୍ପଦ ନାଶ।
ତେଣୁ ଆପଣଙ୍କର କେୟାରଫୁଲି ଏଇ ବର୍ଷଟାକୁ ଆପଣଙ୍କ 2024 ମେ ମାସରୁ 2025 ମେ ମାସ ବୃହସ୍ପତି ଚଳନ ଅନୁଯାୟୀ ଆପଣ ଟିକିଏ କେୟାରଫୁଲି ରହିବେ। ତେବେ ଜାତକରେ ଯଦି ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ଥିବ, ଜାତକରେ ଯଦି ବୃହସ୍ପତି ମହାଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଚାଲିଥିବ, ତେବେ ଆପଣଙ୍କର ଏହି କ୍ଷେତ୍ରରେ କିଛିଟା ବ୍ୟତିକ୍ରମ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାରକୁ କ'ଣ ଯିବା, ପ୍ରତିକାର ଆପଣଙ୍କର ନିଶ୍ଚିନ୍ତ ଭାବରେ ସବୁ କ୍ଷେତ୍ରରେ ପ୍ରତିକାର ଆପଣଙ୍କର ନିଶ୍ଚିନ୍ତ ଭାବରେ ଥାଏ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଭାତରେ ହଳଦୀ କିଛି ପକାଇ ନହେଲେ ହଳଦିଆ ଖେଚୁଡ଼ି କରିକି ଆପଣ ପ୍ରତ୍ୟେକ ଗୁରୁବାର ଦିନ ଖାଦ୍ୟ ସେବନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଗୋଟେ ଗାଈକୁ ମଧ୍ୟ ହଳଦିଆ ଭାତ ଆପଣ ଖାଦ୍ୟ ଭାବରେ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏଇ ଚ୍ୟାନେଲ୍ଟି ଭଲ ଲାଗୁଛି ଏବଂ ଆମର ପ୍ରୋଗ୍ରାମ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଏବଂ ଅନ୍ୟମାନେ ମଧ୍ୟ ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଜାଣିପାରିବେ ତାଙ୍କର ରାଶିରେ କେମିତି ଚାଲିଛି, ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଅବଗତ ହୋଇପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ବିଛାରାଶି ସହିତ ରହୁଛି, ନମସ୍କାର।